ନମସ୍କାର। ଆପଣ ଆଜି ଯେଉଁଠି ଅଛନ୍ତି, ଯେପରି ଅଛନ୍ତି, କିଛି ସମୟ ପାଇଁ ସବୁ କିଛି ଭୁଲି ଯାଆନ୍ତୁ। ଆଜି ଆମେ କରିବା କୃତଜ୍ଞତାର ଧ୍ୟାନ। କୃତଜ୍ଞତାର ଅର୍ଥ ହେଉଛି ଆମ ଜୀବନରେ ଯାହା ଅଛି ତା ପାଇଁ ହୃଦୟରୁ ଧନ୍ୟବାଦ କହିବା। ଏହି ଧ୍ୟାନ ସମୟରେ ଆପଣଙ୍କୁ କିଛି ପ୍ରମାଣ କରିବାର ନାହିଁ, କିଛି ପାଇବାର ତରବର ନାହିଁ। କେବଳ ନିଜ ସହ କିଛି ସମୟ ରହିବା। ଆରାମରେ ବସନ୍ତୁ, ଚକା ମାଡ଼ି ବା ଚେୟାରରେ ବା ଶୋଇପଡ଼ନ୍ତୁ। ଆଖିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ଏହି ଧ୍ୟାନକୁ ଆପଣ ଯେଉଁ ସମୟରେ ଚାହିଁବେ କରିପାରିବେ। ଏବେ ଗଭୀର ନିଶ୍ୱାସ ନିଅନ୍ତୁ। ଧୀରେ ଧୀରେ କରି ନିଶ୍ୱାସ ଛାଡ଼ନ୍ତୁ। ଏଭଳି 3 ଥର କରନ୍ତୁ। ନିଶ୍ୱାସ ଗଭୀର ଭାବେ ନିଅନ୍ତୁ ଓ ଧୀରେ ଧୀରେ ଛାଡ଼ନ୍ତୁ। ଶରୀରକୁ ସମ୍ପୂର୍ଣ୍ଣ ଭାବେ ରିଲାକ୍ସ ଛାଡ଼ି ଦିଅନ୍ତୁ, ଢିଲା ଛାଡ଼ି ଦିଅନ୍ତୁ। ଗୋଡ଼, ହାତ, ଆଖି, ଗଳା ସବୁକିଛି ଢିଲା ଛାଡ଼ି ଦିଅନ୍ତୁ। ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରନ୍ତୁ। ଆପଣ ଏବେ ନିରାପଦରେ ଅଛନ୍ତି, ଏଇ ମୁହୂର୍ତ୍ତରେ ଅଛନ୍ତି। ଏହି ମୁହୂର୍ତ୍ତକୁ ଆପଣ ଅନୁଭବ କରନ୍ତୁ। ଏବେ ନିଜର ଶରୀର ପାଇଁ କୃତଜ୍ଞ ହୁଅନ୍ତୁ। ମନେ ମନେ କୁହନ୍ତୁ, ମୋ ଶରୀର ପାଇଁ କୃତଜ୍ଞ, ମୋ ଆଖି ପାଇଁ ଧନ୍ୟବାଦ, ଯାହା ମୋତେ ଏହି ସୁନ୍ଦର ଦୁନିଆକୁ ଦେଖିବାର ସୁଯୋଗ ଦେଉଛି। ମୋ କାନ ପାଇଁ ଧନ୍ୟବାଦ, ଯାହା ମୋତେ ମୋ ପ୍ରିୟ ଲୋକଙ୍କୁ ଶୁଣିବାର ସୁଯୋଗ ଦେଉଛି। ମୋ ହୃଦୟ ପାଇଁ ଧନ୍ୟବାଦ, ଯାହା ନିରନ୍ତର ମୋ ପାଇଁ କାମ କରୁଛି। ହାତ ପାଇଁ ଧନ୍ୟବାଦ, ପାଦ ପାଇଁ ଧନ୍ୟବାଦ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଧନ୍ୟବାଦ। ମୋ ସମ୍ପୂର୍ଣ୍ଣ ଶରୀର ପାଇଁ ହୃଦୟରୁ ଧନ୍ୟବାଦ। ଆପଣଙ୍କ ଶରୀର ସବୁବେଳେ ଆପଣଙ୍କ ସହ ଅଛି। ତାକୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ ଆଉ କୁହନ୍ତୁ, ଥ୍ୟାଙ୍କ ୟୁ ମାଇ ବଡି, ଆଇ ଲଭ୍ ୟୁ, ଆଇ ରେସ୍ପେକ୍ଟ ୟୁ। ଏବେ ଆପଣଙ୍କ ଜୀବନରେ ସେଇ ଛୋଟ ଛୋଟ ଜିନିଷକୁ ମନେ ପକାନ୍ତୁ, ଯାହାକୁ ଆମେ ପ୍ରତିଦିନ ପାଉଛୁ କିନ୍ତୁ ତାର ମୂଲ୍ୟ ବୁଝିପାରୁନୁ, ଭୁଲି ଯାଉଛୁ। ଆପଣଙ୍କ ଘର ପାଇଁ ଧନ୍ୟବାଦ, ଖାଇବାକୁ ପାଉଥିବା ଖାଦ୍ୟ ପାଇଁ ଧନ୍ୟବାଦ, ପିଉଥିବା ପାଣି ପାଇଁ ଧନ୍ୟବାଦ, ପରିବାର ପାଇଁ ଧନ୍ୟବାଦ। ଜୀବନରେ ଯେଉଁ ଭଲ ଲୋକମାନେ ଆସିଛନ୍ତି ସେମାନଙ୍କ ପାଇଁ ଧନ୍ୟବାଦ। ଆଜିର ଏହି ଦିନଟି ପାଇଁ ଧନ୍ୟବାଦ, କାରଣ ଆଜି ଆପଣଙ୍କୁ ଆଉ ଗୋଟିଏ ଦିନ ବଞ୍ଚିବାର ସୁଯୋଗ ମିଳିଛି। ଏବେ ଆପଣଙ୍କ ଜୀବନରେ ସେଇ ଗୋଟିଏ ଭଲ ସ୍ମୃତିକୁ ମନେ ପକାନ୍ତୁ, ଯେଉଁ ସ୍ମୃତି ମନେ ପଡ଼ିଲେ ଆପଣଙ୍କ ଜୀବନରେ ହସ ଖେଳିଯାଏ। ସେଇ ମୁହୂର୍ତ୍ତକୁ ଅନୁଭବ କରନ୍ତୁ। ମନେ ମନେ କୁହନ୍ତୁ, ଥ୍ୟାଙ୍କ ୟୁ ଲାଇଫ୍, ଧନ୍ୟବାଦ ଜୀବନ। ଯାହା ଭଲ ଥିଲା ତା ପାଇଁ ଧନ୍ୟବାଦ, ଯାହା ଭଲ ନଥିଲା ତା ପାଇଁ ମଧ୍ୟ ଧନ୍ୟବାଦ। ସେଇ ଅନୁଭୂତି ଗୁଡ଼ିକ ଆପଣଙ୍କ ଜୀବନରେ ନୂତନତ୍ୱ ଆଣିଦେଇଛି। ଯେତେ କଷ୍ଟ ଅତିକ୍ରମ କରିଛନ୍ତି ଆଜି ସେଥିପାଇଁ ନିଜକୁ କୁହନ୍ତୁ, ଥ୍ୟାଙ୍କ ୟୁ। ମୁଁ ଆଜି ନିଜ ପାଇଁ ଗର୍ବିତ। ନିଜର ଭବିଷ୍ୟତକୁ କଳ୍ପନା କରନ୍ତୁ। ଆପଣ ଯେଉଁ ଜୀବନ ଚାହୁଁଛନ୍ତି ସେହି ଜୀବନକୁ ନିଜ ମନରେ ଦେଖନ୍ତୁ। ଆପଣ ଖୁସି ଅଛନ୍ତି, ଶାନ୍ତ, ସୁସ୍ଥ, ଆତ୍ମବିଶ୍ୱାସୀ। ଆପଣଙ୍କ ମନ ଶାନ୍ତିରେ ପରିପୂର୍ଣ୍ଣ। ମନେ ମନେ କୁହନ୍ତୁ, ଥ୍ୟାଙ୍କ ୟୁ ୟୁନିଭର୍ସ ଫର୍ ଏଭ୍ରିଥିଙ୍ଗ ଦ୍ୟାଟ୍ ଇଜ୍ କମିଂ ଇନ୍ଟୁ ମାଇ ଲାଇଫ୍। ଧନ୍ୟବାଦ ଈଶ୍ୱର ସେ ସବୁ ଜିନିଷ ପାଇଁ ଯାହା ମୋ ଜୀବନରେ ଆସିଛି। ଧନ୍ୟବାଦ ସେଇ ଖୁସି ପାଇଁ, ଧନ୍ୟବାଦ ସେଇ ସୁଖ ସମୃଦ୍ଧି ପାଇଁ। ଥ୍ୟାଙ୍କ ୟୁ ଫର୍ ପିସ୍, ଯାହା ଆପଣଙ୍କ ପାଇଁ ଭଲ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଯାହା ଭଲ, ସେ ସବୁ ଜିନିଷ ଠିକ୍ ସମୟରେ ଆପଣଙ୍କ ପାଖକୁ ଆସୁଛି। ଏବେ ମୋ ସହିତ ମନେ ମନେ ରିପିଟ୍ କରନ୍ତୁ, ମୁଁ କୃତଜ୍ଞ,
ମୁଁ ମୋ ଜୀବନ ପାଇଁ କୃତଜ୍ଞ, ଶରୀର ପାଇଁ କୃତଜ୍ଞ, ମୋ ପରିବାର ପାଇଁ କୃତଜ୍ଞ, ଜୀବନର ପ୍ରତ୍ୟେକଟି ଅନୁଭବ ପାଇଁ କୃତଜ୍ଞ। ମୁଁ ମୋ ଜୀବନରେ ସବୁ ଭଲ ଜିନିଷ ପାଇଁ ବ୍ରହ୍ମାଣ୍ଡକୁ ସ୍ୱାଗତ ଜଣାଉଛି। ମୁଁ ଭଲ ପାଇବା, ଶାନ୍ତି, ସୁଖ ସମୃଦ୍ଧିକୁ ଗ୍ରହଣ କରୁଛି। ମୁଁ ମୋ ଜୀବନକୁ ବହୁତ ଭଲ ପାଏ। I love myself. Thank you, thank you, thank you. ଏବେ ମୁହଁରେ ହସ ରଖି ଗୋଟେ ଗଭୀର ନିଶ୍ୱାସ ନେଇ ଧୀରେ ଧୀରେ ଛାଡ଼ନ୍ତୁ। ମନେ ରଖନ୍ତୁ, ଗ୍ରାଟିଟ୍ୟୁଡ୍ ଚେଞ୍ଜେସ୍ ଦ ୱେ ୱି ସି ଲାଇଫ୍। ଜୀବନକୁ ଦେଖିବାର ଶୈଳୀଟା କୃତଜ୍ଞତା ମାଧ୍ୟମରେ ବଦଳି ଯାଇଥାଏ। ଯେତେବେଳେ ଆମେ ଆମର ଧ୍ୟାନ ଜୀବନରେ ଯାହା ଅଛି ତା ଉପରେ କେନ୍ଦ୍ରିତ କରୁ, ଜୀବନରେ ସୁଖ, ଶାନ୍ତି ସବୁ କିଛି ଆସେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓମ୍ ଶାନ୍ତି। ଜୟ ଜଗନ୍ନାଥ।